ଆଜି ଚର୍ଚ୍ଚିତ ମହାଙ୍ଗା ମୃତାଙ୍ଗ ପଞ୍ଚାୟତ ଉପନିର୍ବାଚନ ମଇଦାନରେ ହତ୍ୟାର ଶିକାର କୁଳମଣି ବରାଳଙ୍କ ପୁଅ ରଞ୍ଜିତ ବରାଳ ମହାଙ୍ଗା ଡବଲ ମର୍ଡର ମାମଲାରେ ବଡ଼ ଅଭିଯୋଗ। କୁଳମଣି ବରାଳ ଏବଂ ଦିବ୍ୟସିଂହ ବରାଳଙ୍କ ହତ୍ୟା ଅଭିଯୁକ୍ତ କାବୁଆକୁ ଦୁଇ ଦୁଇଥର ଫୋନ୍ କରିଛନ୍ତି ସେତେବେଳର ମନ୍ତ୍ରୀ ପ୍ରତାପ ଜେନା। ମହାଙ୍ଗାରେ ଆବାସ କେଳେଙ୍କାରୀର ଗୁମର ଖୋଲି ଦେଇଥିଲେ କୁଳମଣି ବରାଳ। ବିଜେଡି ନେତା ଏବଂ କର୍ମୀଙ୍କୁ କିଭଳି ଘର ମିଳିଛି ତାର ପ୍ରମାଣ ବି ଦେଇଥିଲେ। ଆଜି ଅନୁଷ୍ଠିତ ହେଉଥିବା ନୃତାଙ୍ଗ ପଞ୍ଚାୟତ ଉପନିର୍ବାଚନରେ ଆବାସ ତାତି ବଡ଼ ପ୍ରସଙ୍ଗ ହୋଇଛି। ଆବାସ କେଳେଙ୍କାରୀର ପ୍ରୟୋଗଶାଳାରେ ବ୍ୟାକ୍ଫୁଟ୍ରେ ରହିଛି ବିଜେଡି। ଆଜିର ଏହି ପଞ୍ଚାୟତ ଉପନିର୍ବାଚନ ଉପରେ ସମସ୍ତଙ୍କର ନଜର ରହିଛି। ଅନ୍ଲାଇନ୍ରେ ଅଶୀ ସାମଲ ରହିଛନ୍ତି ଆମ ମହାଙ୍ଗା ପ୍ରତିନିଧି। ଅଶୀ, ଯଦି ଦେଖିବା ବହୁ ଚର୍ଚ୍ଚିତ ନୃତାଙ୍ଗ ପଞ୍ଚାୟତ ଉପନିର୍ବାଚନ, ଲୋକଙ୍କ ଭିତରେ କିଭଳି ଭାବରେ ଉତ୍ସାହ ଦେଖିବା ପାଇଁ ମିଳୁଛି ଏବଂ ଆବାସ ଏବଂ ଖାସ କରିକି ଯଦି ଦେଖିବା ଯେମିତି କୁଳମଣି ବରାଳଙ୍କ ପୁଅ ଠିଆ ହୋଇଛନ୍ତି ଇଲେକ୍ସନରେ, କିଭଳି ଭାବରେ ସେଠି ପରିବେଶ ରହିଛି? ଦେଖନ୍ତୁ କମଳାକାନ୍ତ, ମହାଙ୍ଗା ନିର୍ବାଚନ ମଣ୍ଡଳୀର ଦୁଇଟି ପଞ୍ଚାୟତ ଉପନିର୍ବାଚନ ହେଉଛି, ଗୋଟେ ହେଉଛି ନୋଟାଙ୍ଗ ଆଉ ଗୋଟେ ହେଉଛି ଗୋତରା। ଯେହେତୁ ଆମେ କହିପାରିବା ନୋଟାଙ୍ଗ ଏକ ଚର୍ଚ୍ଚିତ ପଞ୍ଚାୟତ, ମହାଙ୍ଗା ନିର୍ବାଚନ ମଣ୍ଡଳୀ ଗୋଟେ ଚର୍ଚ୍ଚିତ ପଞ୍ଚାୟତ, କାରଣ ଏଇଠି ହିଁ ଆବାସ କେଲେଙ୍କାରୀ ହେଇଥିଲା। ଆବାସ କେଲେଙ୍କାରୀକୁ ବିରୋଧ କରି ଯେ କୁଳମଣି ବରାଳ ଏବଂ ତାଙ୍କର ସହଯୋଗୀ ଦିବ୍ୟସିଂ ବରାଳକୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। 2021 January 2 ତାଙ୍କୁ ହତ୍ୟା କରାଯାଇଥିଲା ଏବଂ ଯଦି ଆମେ କହିପାରିବା ତାଙ୍କ ପୁଅ ଆଜି ରଞ୍ଜିତ ବରାଳ ଏଇଠୁ ପ୍ରାର୍ଥୀ ହୋଇଛନ୍ତି। ନୋଟାଙ୍ଗରୁ ଆଜି ଉପନିର୍ବାଚନ ହେଉଛି, ଉପନିର୍ବାଚନ ଆଜି ରଞ୍ଜିତ ବରାଳ ତାଙ୍କ କୁଳମଣି ବରାଳଙ୍କ ପୁଅ ଯିଏ ସିଏ ପ୍ରାର୍ଥୀ ହୋଇଛନ୍ତି। ଯଦି ଆମେ କହିବା ଭୋଟ ଆଜି ଉପନିର୍ବାଚନ ହେଉଛି, ଆଜି ଭୋଟ ଯଦି ଆମେ କହିବା 7 ବେଳୁ ହିଁ ଆରମ୍ଭ ହୋଇଛି, ଲୋକମାନଙ୍କ ପଛରୁ ବେଶ ଉତ୍ସାହ ଦେଖିବାକୁ ମିଳିଛି, କାରଣ ଏଇଟା ହେଉଛି ନୋଟାଙ୍ଗ ହେଉଛି ମହାଙ୍ଗା ନିର୍ବାଚନ ମଣ୍ଡଳୀର ଗୋଟେ ଚର୍ଚ୍ଚିତ ପଞ୍ଚାୟତ। କାରଣ ଏଇଠୁ ହିଁ ଯୋଉ ଯଦି ଆମେ କହିବା ମହାଙ୍ଗା ନିର୍ବାଚନ ମଣ୍ଡଳୀର ଯୋଉ ବିରୋଧ ଆବାସ କେଲେଙ୍କାରୀକୁ ନେଇକି ଏଇଠୁ ହିଁ ଆରମ୍ଭ ହୋଇଥିଲା। ଲୋକମାନେ ବେଶ ଉତ୍ସାହ ଅଛନ୍ତି, ଲୋକମାନେ ମଧ୍ୟ ଭୋଟ ଦେବାକୁ ଲାଇନ୍ରେ ଲଗେଇଛନ୍ତି। 7 ଗୋଟାଏ ଯାଙ୍କେ ଭୋଟର ଯୋଉ ନିର୍ଦ୍ଦିଷ୍ଟ ସମୟ ରହିଛି, 7 ଗୋଟାଏ ଯାଙ୍କେ ରହିଛି, ତା ଭିତରେ ଲୋକମାନେ ଆସିକି ତାଙ୍କର ମତାମତ ସାବ୍ୟସ୍ତ କରିବେ ଏବଂ ଯଦି କହିବା ସୁରକ୍ଷା ଦୃଷ୍ଟିରୁ ପୋଲିସ ମଧ୍ୟ କଡ଼ାକଡ଼ି ଭାବେ ଏଠି ରହିଛନ୍ତି। କାରଣ କାହିଁକି ନା ଏଠି ଯେହେତୁ ସେନ୍ସିଟିଭ ବୁଥ କେତେଟା ଅଛି, ନୃତାଙ୍ଗ ପଞ୍ଚାୟତ ଗୋଟେ ସେନ୍ସିଟିଭ ପଞ୍ଚାୟତ, ସେଥିପାଇଁ ପୋଲିସ ପକ୍ଷରୁ ବ୍ୟାପକ ମଧ୍ୟ ଯୋଉ ସୁରକ୍ଷା ଦୃଷ୍ଟିରୁ ରଖିବା ପାଇଁ ସେଥିପାଇଁ ମଧ୍ୟ କଡ଼ାକଡ଼ି ସୁରକ୍ଷା କରାଯାଇଛି ଏବଂ ଯୋଉ ଦିବ୍ୟାଙ୍ଗମାନେ ରହିଛନ୍ତି ଦିବ୍ୟାଙ୍ଗମାନଙ୍କୁ ମଧ୍ୟ ସ୍ପେଶାଲ ଇଏରେ ତାଙ୍କୁ ଭୋଟ କେମିତି ସେମାନେ ତାଙ୍କର ସାବ୍ୟସ୍ତ ଦେବେ ଭୋଟ ଆକାରରେ, ତାଙ୍କୁ ମଧ୍ୟ ବେଶ ପ୍ରାୟୋରିଟି ଭାବେ ମଧ୍ୟ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି। ଯଦି ଆମେ କହିବା କଡ଼ାକଡ଼ି ଭାବେ ପୋଲିସ ସୁରକ୍ଷା ମଧ୍ୟ ଦିଆଯାଇଛି ନୋଟାଙ୍କ ପଞ୍ଚାୟତ କମଳାକାନ୍ତ। ନିହାତି, ବହୁତ ବହୁତ ଧନ୍ୟବାଦ ଅସିତ ସାମଲ ରହିଥିଲେ ଆମ ମହାଙ୍ଗା ପ୍ରତିନିଧି। ଅଧିକ ଅପଡେଟ୍ ହେଉଥିଲେ କିଭଳି ଭାବରେ ବର୍ତ୍ତମାନ ପଞ୍ଚାୟତ ଉପନିର୍ବାଚନକୁ ନେଇକି ପରିବେଶ ରହିଛି।